Ah.
ଆମ ବଲାଙ୍ଗୀ ଗାଁରେ ବା ଭୈରବୀଙ୍କର ଯାତ୍ରା ହଉଛି, ପୂଜା ହଉଛି। ଆପଣ ଏକା ଯାତ୍ରା ଦେଖିବାକୁ ଆସିଲେ, ସ୍ତ୍ରୀଙ୍କୁ ସାଙ୍ଗରେ ନେଇକିରି ଆସିଲେନି, ସୁନ୍ଦର ହେଇଥାନ୍ତା। କଣ କହିବି ଆଜ୍ଞା, ଏ ବିଷାଦର ବିଷାଦର ଛାଇଆ ହେଉଛି କେବଳ ସେ ଜଣଙ୍କ ପାଇଁ, ଯିଏ ମୋର ସହଧରେ ମିଳେ ମୋ ପାଖରେ। ମାନେ କଣ ଆପଣଙ୍କୁ ଛାଡି ଚାଲିଗଲେ? ଆଜ୍ଞା, ଅନେକ ଦିନ ହେଲା ଯାଇଥିଲି ଭିକ୍ଷା କରିବା ପାଇଁ, ଦେଖିଲି କରୋନା ଥଣ୍ଡା ରୋଗ ହେଲା, ତେଣୁ ଏରିଆ ରହିଲେ ମୋତେ ବି ଆମର ମୋ ସ୍ତ୍ରୀ ମୋ ମୁହଁ ଦେଖିପାରିବନି, ତେଣୁ ଘର ଘର ଆସିବାକୁ ଦେଖିଲେ କୁଆଡେ ଖୋଜୁଥିବେ କାଳେ ଆପଣଙ୍କୁ। ଆଜ୍ଞା ନାଇଁ, ଆଉ ମୁଁ ଚାହୁଁଛି କଣ, ଆଉ ଖୋଜିବାକୁ ଆପଣଙ୍କୁ ଦେବିନି। ଆଜ୍ଞା, ଖୋଜିଲେ ବି ଆପଣ ପାଇବେନି ଏତେ ଜନଗହଳି ଭିତରେ। ଆଜ୍ଞା, ମୁଁ ଦେଖିଥିଲି ଆମ ଗାଁ ଯାତ୍ରାରେ ଦି ଜଣ ଯୋଗିଆଣି ବୁଲୁଥିଲେ, ଯେ ସିଏ ଆପଣଙ୍କ ସ୍ତ୍ରୀ କି ନାହିଁ ମୁଁ କହିପାରୁନି, ତଥାପି ପବନାଥ ପଦାଜ୍ଞା ସର୍ଟକଟରେ ପବନାଥ ଆସନ୍ତୁ ଯୋଗିଆଣୀ ହେମସରପଡା।